ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅମର ଶହୀଦ ଜୟୀରାଜଗୁରୁ ପୁରୀ ଜିଲ୍ଲାର ବୀରହରେ କୃଷ୍ଣପୁର ଗ୍ରାମରେ 1748 ମସିହା ଅକ୍ଟୋବର 29 ତାରିଖରେ ଜନ୍ମଗ୍ରହଣ କରିଥିଲେ। 41 ବର୍ଷ ବୟସରେ ସେ ଦ୍ୱିତୀୟ ଦିବ୍ୟସିଂହ ଦେବଙ୍କର ଦରବାରରେ ରାଜଗୁରୁ ଭାବେ ନିଯୁକ୍ତ ହୋଇଥିଲେ। ଦିବ୍ୟସିଂହ ଦେବଙ୍କର ମୃତ୍ୟୁ ଘଟିବା ପରେ ଖୋର୍ଦ୍ଧା ସିଂହାସନ ପାଇଁ ବିବାଦ ଆରମ୍ଭ ହେଲା। ଜୟୀରାଜଗୁରୁଙ୍କ ଉଦ୍ୟମରେ ଗଜପତିଙ୍କ ନାବାଳକ ପୁତ୍ର ଦ୍ୱିତୀୟ ମୁକୁନ୍ଦ ଦେବ ସିଂହାସନରେ ବସିଲେ, କିନ୍ତୁ ରାଜକାର୍ଯ୍ୟ ପରିଚାଳନାର ଦାୟିତ୍ୱ ରହିଥିଲା ରାଜଗୁରୁଙ୍କ ହାତରେ। ଖୋର୍ଦ୍ଧା ରାଜ୍ୟ ଅନ୍ତର୍ଗତ ରାହାଙ୍ଗ, ସରାଇ, ଚବିଶକୁଦ, ଲେମ୍ବୋଇ ନାମକ ଚାରିଟି ପ୍ରଗଣା ମରହଟ୍ଟାମାନେ ଛଡ଼ାଇ ନେଇଥିଲେ। ମରହଟ୍ଟାମାନଙ୍କ ସହିତ ଯୁଦ୍ଧରେ ଇଂରେଜମାନଙ୍କୁ ସାହାଯ୍ୟ କଲେ ସେହି ପ୍ରଗଣାଗୁଡ଼ିକ ସହିତ 1,00,000 ଟଙ୍କା ମିଳିବ ବୋଲି ଇଂରେଜ ସେନାଧ୍ୟକ୍ଷ କର୍ଣ୍ଣେଲ ହାରକୋର୍ଟ ଗଜପତି ଦ୍ୱିତୀୟ ମୁକୁନ୍ଦଦେବଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ମୁକୁନ୍ଦଦେବ ଇଂରେଜମାନଙ୍କୁ ପାଇକ ସୈନ୍ୟ ଯୋଗାଇଥିଲେ ଏବଂ ଇଂରେଜମାନେ ଯୁଦ୍ଧରେ ବିଜୟୀ ହେଲେ। ମାତ୍ର କର୍ଣ୍ଣେଲ ହାରକୋର୍ଟ ପ୍ରତିଶ୍ରୁତି ଅନୁଯାୟୀ ପ୍ରଗଣାଗୁଡ଼ିକୁ ଫେରାଇଲେ ନାହିଁ। ଏଥିରେ ଜୟୀରାଜଗୁରୁ ରାଗିଯାଇ ଇଂରେଜମାନଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରିବା ପାଇଁ ଗଜପତି ମୁକୁନ୍ଦଦେବଙ୍କୁ ପରାମର୍ଶ ଦେଇଥିଲେ। ବ୍ରିଟିଶ ସେନାବାହିନୀ ସମ୍ମୁଖରେ ପାଇକଙ୍କର ପରାଜୟ ସୁନିଶ୍ଚିତ ଥିଲା, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଜୟୀରାଜଗୁରୁ ଆତ୍ମସମର୍ପଣ ନକରି ପରାଜୟକୁ ଶ୍ରେୟସ୍କର ମଣିଥିଲେ। 3 ସପ୍ତାହର ଲଢ଼େଇ ପରେ ମେଜର ଫ୍ଲେଚର ଖୋର୍ଦ୍ଧା ଦୁର୍ଗ ଅଧିକାର କରିନେଇଥିଲେ। ବିଶ୍ୱସ୍ତ ଅନୁଗାମୀଙ୍କ ସହିତ ରାଜା ମୁକୁନ୍ଦଦେବ ଓ ଜୟୀରାଜଗୁରୁ ଦୁର୍ଗରୁ ପଳାୟନ କରିବାରେ ସଫଳ ହୋଇଥିଲେ। ଜୟୀରାଜଗୁରୁ ନିଜେ ଗିରଫ ହେବା ପୂର୍ବରୁ ରାଜାଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଇ ଦେଇଥିଲେ, କିନ୍ତୁ ରାଜା ବିଶ୍ୱାସଘାତକତାର ଶିକାର ହୋଇ ଗିରଫ ହୋଇଥିଲେ। ଉଭୟଙ୍କୁ ପ୍ରଥମେ ବାରବାଟୀ ଦୁର୍ଗ ଓ ପରେ ମେଦିନୀପୁର ଜେଲ୍‌ରେ ରଖାଯାଇଥିଲା। ମେଦିନୀପୁରର ବାଘିତୋଟାରେ ଜୟୀରାଜଗୁରୁଙ୍କ ବିଚାର ହୋଇଥିଲା। କର୍ଣ୍ଣେଲ ହାରକୋର୍ଟଙ୍କ ପ୍ରଶ୍ନର ଉତ୍ତର ଦେଇ ଜୟୀରାଜଗୁରୁ କହିଥିଲେ ଯେ ବିଦ୍ରୋହ ପାଇଁ ସେ ଏକା ହିଁ ଦାୟୀ। ଶେଷରେ ଜୟୀରାଜଗୁରୁଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ରିପୋର୍ଟ।